कृष्णा हरे कृष्णा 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 हरे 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 रामा हरे रामा राम राम हरे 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 कृष्णा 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 हरे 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 रामा राम राम हरे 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 कृष्णा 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 हरे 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 रामा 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 हरे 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 कृष्णा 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 हरे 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 रामा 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 हरे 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 कृष्णा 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 हरे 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 रामा राम राम हरे हरे मु सर्वप्रथमे मोर परमाराध्यतम गुरुदेव ओम विष्णुपाद परमहंस परिव्राजकाचार्य अष्टोत्तरस्थ श्री श्रीमद गौर गोविंद गोस्वामी महाराज एवं ओम विष्णुपाद परमहंस परिव्राजकाचार्य अष्टोत्तरस्थ श्री श्रीमद भक्तिवेदांत नारायण गोस्वामी महाराज जींकर पाद पद्मरे अनंत कोटि प्रणति ज्ञापन करी तांकर अहितुकी कृपा भिक्षा करुचे। तत्पश्चात समस्त भक्तवृंद मातृवृंदों को मोर यथा योग्य प्रणाम। आम मैंने श्रवण करुचे भक्ति ए भक्ति राज्य रे प्रवेश करिया को हेले शरणागति अत्यंत आवश्यक। सेतिपाई जो छ प्रकार शरणागति रही ए शरणागति होची द्वार सदृश। ए शरणागतिर द्वार दे ही आमे भक्ति राज्य रे प्रवेश करि परिबा भक्ति मंदिर रे प्रवेश करि परिबा। ए शरणागति मध्यरु एक प्रधान शरणागति भाव होची आत्मनिवेदन। प्रभुंकर शरण नवा शरण नने के भक्ति करी परिवे नहीं ये होची शरणागति। ए आत्मनिवेदन रे आमे प्रभु को आमे निवेदन कौन करुचंती अर्पण कौन करुचंती तेमे आत्मनिवेदन सम्बन्धरे आमे श्रवण करिथिले। भक्त आत्मनिवेदन करे निजको निजे समर्पण करे तार मनोभाव केमिति होवा उचित। जदि भक्त प्रभु को सब किछि अर्पण करे तार को परिस्थिति होवा दरकार तार मनोभाव केमिति होवा दरकार ए सब सम्बन्ध में श्रवण करथिले। आज हम श्रवण करिबा जदि भक्त जने सब किछि आत्मनिवेदन करिछि तार फलस्वरूप ता मध्यरे को प्रतिक्रिया सृष्टि हुए तार भाव किमिति रहे प्रभु को प्रति ता मानसिक भाव किमिति रहे। आत्मनिवेदन करि सारला परे तार कौन भाव रहे हृदय रे।
ତେଣୁ ଶିଳ ଭକ୍ତିବିନୋଦ ଠାକୁର ପ୍ରଧାନ ବୈଷ୍ଣବ ଆଚାର୍ଯ୍ୟ ଏ ଶାସ୍ତ୍ରର ଅତ୍ୟନ୍ତ ଗୁଢ଼ ମର୍ମକୁ ସରଳ ଭାଷାରେ ପଦ୍ୟ ରୂପରେ କହିଛନ୍ତି, ତାକୁ ଆମେ ଆଜି ଶ୍ରବଣ କରିବୁ। ଆତ୍ମନିବେଦନ ତୁୟା ପଦେ କରି ହୈନୁ ପରମ ସୁଖୀ, ଦୁଃଖ ଦୂରେଗଲ ଚିନ୍ତା ନ ରହିଲ ଚୌଦିକି ଆନନ୍ଦ ଦେଖି। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ହେ କୃଷ୍ଣ, ଆପଣଙ୍କ ପାଦ ପଦ୍ମରେ ଆତ୍ମନିବେଦନ କଲି, ମୁଁ ସବୁକିଛିକୁ ନିବେଦନ କରିଦେଲି, ସବୁକିଛିକୁ ସମର୍ପଣ କରିଦେଲି, ସବୁକିଛି ସମର୍ପଣ କରି ଆଜି ମୁଁ ପରମ ସୁଖୀ, ସବୁ ପ୍ରକାର ଦୁଃଖ ମୋର ଦୂର ହେଇଗଲା। ଏ ସଂସାର ଦୁଃଖର କାରଣ କ'ଣ? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯେହି ସଂସ୍ପର୍ଶ ସଜା ଭୋଗା ଦୁଃଖ ଯୋ ନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ବାସ୍ତବିକ ଦୁଃଖର କାରଣ କ'ଣ? ଯେହି ସଂସ୍ପର୍ଶ ସଜା ଭୋଗା, ଏ ସଂସ୍ପର୍ଶ ସଜା ଭୋଗା ଅର୍ଥାତ୍ ଏ ସଂସ୍ପର୍ଶ ସୁଖ ଅର୍ଥାତ୍ ଇନ୍ଦ୍ରିୟଜ ସୁଖ, ଇନ୍ଦ୍ରିୟ ତୃପ୍ତି କରିବା ହିଁ ଦୁଃଖର କାରଣ, ଦୁଃଖ ଜନୟ ଏବତେ। ଏ ଜୀବ ଯେତେବେଳେ ଏ ଶରୀରରେ ଆବଦ୍ଧ ହୋଇ ଇନ୍ଦ୍ରିୟକୁ ସୁଖ ଦେବାକୁ ଚେଷ୍ଟା କରୁଛି, ସଂସ୍ପର୍ଶ ସୁଖ ଟିକିଏ ସୁଖ ପାଇବାକୁ ଚେଷ୍ଟା କରୁଛି, ଇନ୍ଦ୍ରିୟ ସୁଖ ସେନ୍ସ ଏନ୍ଜୟମେଣ୍ଟ, ତାହା ହିଁ ଦୁଃଖର କାରଣ। ଯେଉଁମାନେ ବୁଦ୍ଧ, ବୁଦ୍ଧ ବ୍ୟକ୍ତି ଅର୍ଥାତ୍ ବୁଦ୍ଧିମାନ, ବାସ୍ତବରେ ଜ୍ଞାନରେ ପ୍ରତିଷ୍ଠିତ ହୋଇଛନ୍ତି, ଶାସ୍ତ୍ର ମର୍ମକୁ, ଭଗବାନଙ୍କର ମର୍ମକୁ, ବାଣୀକୁ ବୁଝୁଛନ୍ତି, ସେମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ। ସେ ଭଗବାନଙ୍କର ଭକ୍ତ ପ୍ରଭୁଙ୍କ ଚରଣ ସବୁ ନିବେଦନ କରିଦେଇଛି, ସେ ଇନ୍ଦ୍ରିୟ ସୁଖରେ ଲିପ୍ତ ହୁଏ ନାହିଁ। ସେଥିପାଇଁ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେହ ଅର୍ପଣ କରିଦେଲ, ତାଙ୍କ ସେବାରେ ପୂର୍ଣ୍ଣ ରୂପରେ ଶରୀରକୁ ନିଯୁକ୍ତ କରିଦେଲ, ସିଏ ହେଉଛି ଆତ୍ମନିବେଦନର ଭାବ। ସେଥିପାଇଁ ଆମକୁ ଶିକ୍ଷା ଦେଲେ ଶ୍ରୀ ଭକ୍ତିବୃନ୍ଦ ଠାକୁର କହୁଛନ୍ତି ଯେ ଆଜି ମୁଁ ଆତ୍ମନିବେଦନ କରି ହେ ପ୍ରଭୁ ପରମ ସୁଖୀ ହେଲି, ପରମ ସୁଖୀ, ଆଉ ଦୁଃଖର କାରଣ ହିଁ ରହିଲାନି, କାରଣ ଏ ଦୁଃଖ ଦେହକୁ ମୁଁ ଆପଣଙ୍କ ସେବାରେ ନିଯୁକ୍ତ କଲି, ମୋର ସମସ୍ତ ଇନ୍ଦ୍ରିୟ ଆପଣଙ୍କ ସେବାରେ ନିଯୁକ୍ତ, ମୋର ସବୁ ଦୁଃଖ ଦୂର ହୋଇଗଲା, ଚିନ୍ତା ରହିଲାନି, ଆଉ ଚଉଦିକେ ଆନନ୍ଦ ଚାରି ଦିଗରେ। ଆମେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଏ ଦିଗରେ ସିନା ସୁଖ, ମନ୍ଦିରରେ ସୁଖ, କିନ୍ତୁ ଘରକୁ ଗଲେ ଦୁଃଖ। ଯଦି ଘରେ ଆମେ ସୁଖୀ ହେଉଛନ୍ତି, ମନ୍ଦିରରେ ସୁଖୀ ହେଉଛନ୍ତି, ଓ ଆମେ ଯଦି ବିଜନେସ୍କୁ ଗଲେ, ଚାକିରି କ୍ଷେତ୍ର ଗଲେ, ସେଇଠି ଦୁଃଖ। ଦୁଃଖ ଆମର କୌଣସି କୌଣସି ଦିଗରେ ରହିଛି, ଯିଏ ସବୁ କିଛିକୁ ମନ ଶରୀର ଇନ୍ଦ୍ରିୟ ପ୍ରଭୁଙ୍କ ଚରଣରେ ନିଯୁକ୍ତ କରିଦେଇଛି, ପ୍ରଭୁଙ୍କ ସେବାରେ ନିଯୁକ୍ତ କରିଦେଇଛି, ଚୌଦିକେ ଆନନ୍ଦ ଦେଖି ତାର ଚତୁର୍ଦିଗରେ ଆନନ୍ଦ ହିଁ ଆନନ୍ଦ, ତା ଦୁଃଖର କାରଣ ହିଁ ସମାପ୍ତ ହୋଇଯାଇଛି। ଇଏ ହେଉଛି ଆତ୍ମନିବେଦନର ଫଳ। ଚିନ୍ତା କରି ମୁଁ ଆତ୍ମନିବେଦନ କଲେ କ'ଣ ହେବ? ଏଇଭଳି ଫଳ ଆନନ୍ଦ ରହିବ ଜୀବନରେ, ତା ଦୁଃଖର କାରଣ ନାହିଁ, କାରଣ ପ୍ରଭୁଙ୍କ ଚରଣ, ଭଗବାନଙ୍କର ପାଦ ପଦ୍ମ, ଅଶୋକ ଅଭୟ ଅମୃତ ଆଧାର, ଯେଉଁଠି କୌଣସି ପ୍ରକାର ଶୋକ ନାହିଁ, କୌଣସି ପ୍ରକାର ଭୟର କାରଣ ନାହିଁ, କୌଣସି ପ୍ରକାର ଦୁଃଖ ନାହିଁ। ଇଏ ହେଉଛି ଭଗବାନଙ୍କର ପାଦ ପଦ୍ମ। ସେଇ ପ୍ରଭୁଙ୍କ ପାଦ ପଦ୍ମରେ ହିଁ ଆମକୁ ସମର୍ପିତ ହେବାକୁ ପଡ଼ିବ। କିଭଳି? ଯେଉଁ ପାଦ ପଦ୍ମରେ ଆମେ ଶରଣାଗତ ହେବା, ଭଗବାନଙ୍କ ପାଦ ପଦ୍ମ ରୂପୀ ଯେଉଁ ଆଶ୍ରୟ, ତାର ସ୍ୱରୂପ କିଭଳି, କିଭଳି ସ୍ଥାନ ସେଇଟା? ଜଣେ ଯେମିତି ଆମେ ପଚାରୁଛି, ଚାଲ ବମ୍ବେ ସହର ଯିବା, ସାଙ୍ଗକୁ ଆମେ ପଚାରୁଛନ୍ତି ବମ୍ବେ ସହରଟା କେମିତିଆ, କେଉଁ ପ୍ରକାର ସୁଖ ସେଇଠି ରହିଛି? ଯଦି ଆମର ସେଠି ଲାଭ ନାହିଁ, ଫାଇଦା ନାହିଁ, ସୁଖ ନାହିଁ, ସେଠି ଯିବା କାହିଁକି?
ସେଇଭଳି ସାଧାରଣ ବ୍ୟକ୍ତିରେ ଯେମିତି ଏଭଳି ଜିଜ୍ଞାସାରେ ପ୍ରଶ୍ନରେ ସେଇଭଳି ପ୍ରଭୁଙ୍କ ପାଦ ପଦ୍ମରେ ଶରଣାଗତି କଥା ଆମେ କହୁଛେ, ଭଗବାନଙ୍କ ଚରଣରେ ଶରଣ ନିଅ। ତୁ ମନରେ ଶଙ୍କା ଆସୁଛି ଭଗବାନଙ୍କର ପାଦ ପଦ୍ମ କିଭଳି ସ୍ଥାନ, କିଭଳିଆ ଜାଗା, ସେଇଟା ସେଥିରେ କ'ଣ ଅଛି, ବୁଝେଇ କହିଦେଉଛନ୍ତି ଶ୍ରୀଲ ଭକ୍ତିପୂର୍ଣ୍ଣ ଠାକୁର। ଅଶୋକ ଅଭୟ ଅମୃତ ଆଧାର, ଭଗବାନଙ୍କର ପାଦ ପଦ୍ମ ହେଉଛି ଅଶୋକର ଆଧାର, ଅର୍ଥାତ୍ ସେଠି ଶୋକ ନାହିଁ, ଲାମେଣ୍ଟେସନ ନାହିଁ। ଯେମିତି ସଂସାରରେ ଆମର ଜୀବନରେ ଯଦି କିଛି ହରେଇ ଦେଉଛନ୍ତି, ଆମେ କିଛି ହଜେଇ ଦେଉଛନ୍ତି, କେତେ କାନ୍ଦୁଛନ୍ତି, କେତେ ଦୁଃଖ ପାଉଛନ୍ତି, କେତେ ମୂଲ୍ୟବାନ ବସ୍ତୁ ଯଦି ଆମେ ହଜେଇ ଦେଲେ କେତେ ଦୁଃଖ ପାଉଛନ୍ତି, କିନ୍ତୁ ଭଗବାନଙ୍କ ପାଦ ପଦ୍ମରେ ସମସ୍ତ ଶୋକରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ଭଗବତ ପାଦ ପଦ୍ମରେ ଶରଣାଗତି ଯିଏ ନେଲା ତାର କୌଣସି ଶୋକର କାରଣ ରହିବନି, କାରଣ ଭଗବାନରେ ପରିପୂର୍ଣ୍ଣ ବସ୍ତୁ। ଓଂ ପୂର୍ଣ୍ଣମିଦଂ ପୂର୍ଣ୍ଣମିଦାତ୍ ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ, ଭଗବାନ ଯେ ପରିପୂର୍ଣ୍ଣ, ପୂର୍ଣ୍ଣ ଐଶ୍ୱର୍ଯ୍ୟମୟ, ସବୁକିଛି ତାଙ୍କ ଚରଣରେ ଆଶ୍ରୟ ନେଲା ପରେ ଆଉ କି ଶୋକ ରହିବ, ଦୁଃଖର କାରଣ ହିଁ ରହିବନି। ଏ ସଂସାର ଦୁଃଖୀ କାରଣ ଆମର ଅଭାବ ରହିଛି ବୋଲି, ତେଣୁ ଭଗବାନଙ୍କ ପାଦ ପଦ୍ମ ହେଉଛି ସେଭଳି ଅଶୋକ ସ୍ଥାନ। ଆମେ ଶୁଣିଛନ୍ତି ରାମାୟଣରେ ଅଶୋକ ବନ କଥା, ରାବଣ ଚିନ୍ତା କରୁଥିଲା ଅଶୋକ ବୃକ୍ଷ ଲଗେଇକି ବଣ କରିଦେଲେ ସେଠି ଶୋକ ରହିବନି, କିନ୍ତୁ ଏଇଟା ମିଥ୍ୟା କଥା। ବାସ୍ତବ ଆମେ ଶୋକଗ୍ରସ୍ତ ହେଉଛନ୍ତି କାହିଁକି, କାରଣ ଆମର ଅଭାବ ବୋଧ ରହିଛି। ସେ ପୂର୍ଣ୍ଣ ବୋଧ କେମିତି ହେବ, ଅଭାବ ଚାଲିଯିବ କେମିତି ପ୍ରଭୁଙ୍କ ଚରଣରେ ଆଶ୍ରୟ ନେଲେ। ସେଥିପାଇଁ ଭଗବାନଙ୍କ ପାଦ ପଦ୍ମ ହେଉଛି ଅଶୋକ ଅଭୟ ଅଭୟ ସ୍ଥାନ, ଅର୍ଥାତ୍ ସେଠି ଭୟ ନାହିଁ। କାହିଁକି ଭଗବାନଙ୍କ ପାଦ ପଦ୍ମରେ ଭୟ ନାହିଁ, ଭୟର କାରଣ କ'ଣ? ଭାଗବତରେ କୁହାଗଲା, ଭୟମ୍ ଦ୍ୱିତୀୟ ଅଭିନିବେଶତ୍ ସ୍ୟାତ୍ ଈଶାତ୍ ଅପେତସ୍ୟ ବିପର୍ଯ୍ୟୟ ସ୍ମୃତି। ଈଶାତ୍ ଅର୍ଥାତ୍ ଭଗବାନ, ଭଗବାନଙ୍କୁ ଭୁଲି ଭଗବାନଙ୍କୁ ଆମେ ଦୂରେଇ ଯିବା ଯୋଗୁଁ ଆମର ହୃଦୟରେ ଭୟ ଜାଗ୍ରତ ହେଉଛି, କାରଣ ଆମକୁ ରକ୍ଷାକର୍ତ୍ତା କିଏ, ଭଗବାନ, ପାଳନକର୍ତ୍ତା ରକ୍ଷାକର୍ତ୍ତା ଭଗବାନ। ଭଗବାନଙ୍କୁ ଦୂରେଇ ଯାଇ ଆମେ ଅନିତ୍ୟ ବସ୍ତୁ ପ୍ରତି ଆସକ୍ତ ହେଇଥିବାରୁ ଭୟମ୍ ଦ୍ୱିତୀୟ ଅଭିନିବେଶ ଇଚ୍ଛା, ଏଇ ଭୟ ହେଉଛି ଭଗବାନଙ୍କ ଛଡ଼ା ଅନ୍ୟ ବସ୍ତୁ ପ୍ରତି ଆସକ୍ତି ହେବା ଯୋଗୁଁ ଜନ୍ମ ନେଇଛି ବୋଲି ଭାଗବତ କହୁଛି। ଯେଉଁ ସମୟରେ ଆମେ ଭଗବାନଙ୍କ ନିକଟକୁ ଆସିବା ଭୟ ଚାଲିଯିବ। ଏ ଭୟର କାରଣ ହେଉଛି ଆମେ ଶରୀର ଏବଂ ଅନିତ୍ୟ ବସ୍ତୁ ପ୍ରତି ଆସକ୍ତି ହେଇଥିବା ଯୋଗୁଁ, ଭଗବାନଙ୍କୁ ଭୁଲି ଯାଇଥିବା ଯୋଗୁଁ ଭୟ ଉତ୍ପନ୍ନ ହେଉଛି। ଯେ ପୂର୍ଣ୍ଣ ରୂପରେ ଏ କନ୍ଭିନ୍ସ ହେଇଯାଇଛି, ପୂର୍ଣ୍ଣ ରୂପରେ କନ୍ଫିଡେଣ୍ଟ ଯେ ଭଗବାନ ହିଁ ମୋର ପାଳନକର୍ତ୍ତା ରକ୍ଷାକର୍ତ୍ତା, ତାର କିଛି ଭୟ ଅଛି? ଭାଗବତରେ ଆମେ ପ୍ରହ୍ଲାଦଙ୍କ କଥା ଶୁଣିଛନ୍ତି, ତ୍ରିପୁର ବିଜୟୀ ହିରଣ୍ୟକଶିପୁ କେତେ ବଡ଼ ରାଜା ଥିଲା, ରାକ୍ଷସ ଥିଲା, ସେ ପ୍ରହ୍ଲାଦଙ୍କୁ ଭଗବାନଙ୍କ କଥା ସ୍ମରଣ କରିବାକୁ, ହରିନାମ ଜପ କରିବାକୁ ଛାଡ଼ିବା ପାଇଁ ହରିନାମ ତ୍ୟାଗ କରିଦେ, କେତେ ଭୟ ଦେଖେଇଲା, ମୃତ୍ୟୁ ଭୟ ଦେଖେଇଲା, ନିର୍ଯାତନା ଦେଲା। ପ୍ରହ୍ଲାଦ କ'ଣ ବିଚଳିତ ହେଲେ? ପ୍ରହ୍ଲାଦ କ'ଣ ଭୟଭୀତ ହେଲେ? କାହିଁକି ହେଲେ ନାହିଁ? ତା କାରଣ ସେ ପ୍ରଭୁଙ୍କ ଚରଣରେ ଆଶ୍ରୟ ନେଇଥିଲେ, ହରିଙ୍କ ଚରଣ, ଭଗବାନ କୃଷ୍ଣଙ୍କ ଚରଣ। ଭଗବାନଙ୍କ ଚରଣ, ଭଗବାନଙ୍କ ପାଦ ପଦ୍ମ ହେଉଛି ସେଇଭଳି ସ୍ଥାନ ଯେ କି ଭୟର ସ୍ଥାନ ହିଁ ନାହିଁ। ପ୍ରହ୍ଲାଦଙ୍କର କୌଣସି ଭୟ ଥିଲାନି, ତା କାରଣ ଜାଣିଛି ପ୍ରଭୁ ବିଦ୍ୟମାନ, ସିଏ ମୋ ରକ୍ଷାକର୍ତ୍ତା। ଭୟର କାରଣ କ'ଣ? ଭଗବାନଙ୍କ ପାଦ ପଦ୍ମ ହେଉଛି ଅଶୋକ ଅଭୟ ଅଭୟ ସ୍ଥାନ। ତୃତୀୟ ଜିନିଷ କ'ଣ ଭଗବତ ପାଦ ପଦ୍ମର ଅଛି ନା, ଅମୃତ ଆଧାର, ସିଏ ଅଶୋକର ଆଧାର, ସବୁ ପ୍ରକାର ଯେଉଁଠି ଶୋକ ନାହିଁ, ଭୟ ନାହିଁ, ଆଉ ଅମୃତର ଆଧାର। ଅମୃତ ବିଷୟରେ ଆମେ ଶୁଣିଛନ୍ତି ସ୍ୱର୍ଗରେ ଅମୃତ ଅଛି, ଅମୃତ ପାନ କଲେ ଅମରତ୍ୱ ହେଇଯାଏ,
ଅର୍ଥାତ୍ ମୃତ୍ୟୁ ଆସେ ନାହିଁ। ତେ ଭଗବତ ପାଦ ପଦ୍ମରେ ଯିଏ ଆଶ୍ରୟ ନେଲା ତାର ମୃତ୍ୟୁ ନାହିଁ, ଅର୍ଥାତ୍ ସେ ଜନ୍ମ ମୃତ୍ୟୁ ଚକ୍ରରୁ ସବୁଦିନ ପାଇଁ ଉଦ୍ଧାର ହୋଇଯାଏ। ଗୋଟେ ଚକ୍ରରେ ଆମେ ବୁଲୁଛନ୍ତି, ଭଗବାନଙ୍କୁ ଭୁଲି ଯାଇଥିବାରୁ ନିଜର କର୍ମଫଳ ହିସାବରେ ବାରମ୍ବାର ଜନ୍ମ ନେଉଛନ୍ତି, ବାରମ୍ବାର ମୃତ୍ୟୁବରଣ କରୁଛନ୍ତି। ଜନ୍ମ ମୃତ୍ୟୁ ଚକ୍ର, ଜନ୍ମ ମୃତ୍ୟୁ ଜରା ବ୍ୟାଧି। ତେଣୁ ଭଗବାନଙ୍କ ପାଦ ପଦ୍ମ ଯେ ପ୍ରାପ୍ତ ହୋଇଗଲା ତାର ବାରମ୍ବାର ଆଉ ଜନ୍ମ ହେବନି, ବାରମ୍ବାର ମୃତ୍ୟୁ ହେବ ନାହିଁ। ଭଗବାନ ନିଜେ କହୁଛନ୍ତି ଗୀତାରେ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତତ୍ ଧାମ ପରମ ମମ। ଭଗବତ ପାଦ ପଦ୍ମ, ଭଗବତ ଧାମ, ଏଭଳି ନିତ୍ୟ ସ୍ଥାନ ଯାହାକୁ ପ୍ରାପ୍ତ ହେଲେ ଏ ସଂସାର ବାରମ୍ବାର ଜନ୍ମ ନେବାକୁ ପଡ଼ିବ ନାହିଁ, ନା ମୃତ୍ୟୁ ହେବ ନା ଜନ୍ମ ହେବ। ସେ ହେଉଛି ଅମୃତର ଆଧାର, ଗୋଟେ ଠୋପା ବା ଗୋଟେ ଡ୍ରପ୍ ଅମୃତ ପାଇବା ସ୍ୱର୍ଗରେ ପାଉଛନ୍ତି, କିନ୍ତୁ ଭଗବାନଙ୍କର ପାଦ ପଦ୍ମ ହେଉଛି ଅମୃତର ଆଧାର। ଭଗବତ ପାଦ ପଦ୍ମକୁ ପ୍ରାପ୍ତ ହେଲେ କେବେଲେ ମୃତ୍ୟୁର ଭୟ ହିଁ ରହିବନି, ମୃତ୍ୟୁ ହିଁ ରହିବନି, ଅର୍ଥାତ୍ ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଛି। ହେ ପ୍ରଭୁ, ଅଶୋକ ଅଭୟ ଅମୃତ ଆଧାର ତୁମାର ଚରଣ। ଭଗବାନଙ୍କ ପାଦ ପଦ୍ମ ହେଉଛି ଅଶୋକ ଅଭୟ ଏବଂ ଅମୃତର ଆଧାର ସ୍ୱରୂପ। ଏଇଭଳି ପାଦ ପଦ୍ମରେ ଆମକୁ ଆତ୍ମନିବେଦନ କରିବାକୁ ପଡ଼ିବ। ପ୍ରଭୁଙ୍କ ପାଦ ପଦ୍ମ, କୃଷ୍ଣଙ୍କର ପାଦ ପଦ୍ମ, ଜଗନ୍ନାଥଙ୍କର ପାଦ ପଦ୍ମରେ ଆଶ୍ରୟ ନେଲେ ଆଉ ଭୟ ରହିବନି, ଶୋକ ରହିବନି, ଆଉ ମୃତ୍ୟୁ ଆସିବନି, ଅର୍ଥାତ୍ ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ଭବସାଗରୁ ଉଦ୍ଧାର ହୋଇଯିବା। ସେଥିପାଇଁ ଶ୍ରୀ ଭକ୍ତିବିନୋଦ ଠାକୁର ମହାନ ଭକ୍ତ ଶିକ୍ଷା ଦେଉଛନ୍ତି ଆମମାନଙ୍କୁ, ତାହାତ ଏଖନ ବିଶ୍ରାମ ଲଭିଆ ଛାଡ଼ିନୁ ଭବେର। ହେ ପ୍ରଭୁ, ଆପଣଙ୍କର ପାଦ ପଦ୍ମରେ ମୁଁ ବିଶ୍ରାମ ଗ୍ରହଣ କଲି, ଶରଣ ନେଲି, ବିଶ୍ରାମ ନେଉଛି ଆପଣଙ୍କ ପାଦ ପଦ୍ମରେ। ବର୍ତ୍ତମାନ ମୋର ଆଉ ଭୟ ନାହିଁ, ଭବେର ଭୟ। ଏ ଭବସାଗର କ'ଣ, ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ, ବାରମ୍ବାର ଜନ୍ମ ନେବା, ମୃତ୍ୟୁ ନେବା, ପୁଣି ବୃଦ୍ଧ ହେବା, ଜରାଗ୍ରସ୍ତ ହେବା, ବ୍ୟାଧିଗ୍ରସ୍ତ ହେବା, ପୁଣି ଜନ୍ମ ନେବା, ପୁଣି ବ୍ୟାଧିଗ୍ରସ୍ତ ହେବା, ପୁଣି ମୃତ୍ୟୁବରଣ କରିବା। କେତେ ଜୋନିରେ ଆମେ ଭ୍ରମଣ କଲୁଣି, 84 ଲକ୍ଷ ଜୀବ ଜୋନିରେ ଭ୍ରମଣ କରୁଛୁ। ଏ ବାରମ୍ବାର ଏସବୁ ଭବେର ଯେଉଁ ଭୟ ରହିଛି ଯେ ମୋତେ ମୃତ୍ୟୁବରଣ କରିବାକୁ ପଡ଼ିବ, ପୁଣି ଜନ୍ମ ନେବାକୁ ପଡ଼ିବ, ପୁଣି ବୃଦ୍ଧ ହେବାକୁ ପଡ଼ିବ, ଏଇସବୁ ଭୟ ସବୁଦିନ ପାଇଁ ଚାଲିଗଲା। ଯେ ଭଗବାନଙ୍କ ପାଦ ପଦ୍ମରେ ଆଶ୍ରୟ ଗ୍ରହଣ କଲା ତାର କୌଣସି ପ୍ରକାର ଭୟ ରହିବ। ଇଏ ହେଉଛି ଭଗବତ ପାଦ ପଦ୍ମରେ ଆତ୍ମନିବେଦନ କରିବାର ଫଳ। ମାନସିକ ସ୍ଥିତି ଏଇଭଳି, ଯିଏ ଆତ୍ମନିବେଦନ କରିଛି, ପ୍ରହ୍ଲାଦ ଆତ୍ମନିବେଦନ କରିଥିଲା, ସେଥିପାଇଁ ତାର ମନରେ କୌଣସି ପ୍ରକାର ଭୟ ନାହିଁ। ଯିଏ ବି ଭଗବାନଙ୍କର ପାଦ ପଦ୍ମରେ ଆତ୍ମନିବେଦନ କରିଛି ତାର କୌଣସି ଆଉ ଭୟ ରହିବନି, ସଂସାର ଭୟ ରହିବନି, ମୃତ୍ୟୁର ଭୟ ରହିବନି। ହେ ପ୍ରଭୁ, ତୁମାର ସଂସାର କରିବ ସେବନ ନହିଁ ବା ଫଳେର ଭାଗି, ତବ ସୁଖ ଯାହା କରିବ ଯତ୍ନ ହଏ ପଦେ ଅନୁରାଗୀ। ଆପଣଙ୍କର ସୁଖ ଯାହା, ଆପଣଙ୍କର ଯେଉଁଥିରେ ପ୍ରସନ୍ନତା, ଭଗବାନ ଆମ ଭଗବତ ଗୀତାର ବାଣୀ ଦେଇଛନ୍ତି, ଯଦି ଭଗବତ ଗୀତା ଆମେ ଅଧ୍ୟୟନ କରିବା, ଶ୍ରବଣ କରିବା, ପାଳନ କରିବା, ଜୀବନରେ ଅଙ୍ଗୀକାର କରିବା, ପ୍ରଭୁ ପ୍ରସନ୍ନ ହେବେ। ଭଗବାନ କୃପା କରିକି ଏଇ ଜଗତରେ ନାମ ରୂପରେ ଅବତୀର୍ଣ୍ଣ ହେଇଛନ୍ତି, ଯଦି ନାମ କରିବା ଭଗବାନ ପ୍ରସନ୍ନ ହେବେ। ତେଣୁ ପ୍ରଭୁଙ୍କର ଯାହା ପ୍ରସନ୍ନ, ଆମେ ତାଙ୍କର ସେବକ, ସେବକର ଧର୍ମ କ'ଣ, ସେ ପ୍ରଭୁଙ୍କ ପ୍ରସନ୍ନତା ପାଇଁ କାର୍ଯ୍ୟ କରିବ। ତେଣୁ ଆପଣଙ୍କର ସଂସାର ମୁଁ ସେଇ କାର୍ଯ୍ୟ କରିବି, ସେଇ ସେବା କରିବି, ଫଳ ଚିନ୍ତା କରିବି ନାହିଁ, ସେ ତ ଆପଣ ହିଁ ସବୁ କିଛି ଦାୟିତ୍ୱ ନେଇଛନ୍ତି। ସେ ଫଳ ଉତ୍ତମ ହେବ ହିଁ ହେବ, ଯେ ଭଗବାନଙ୍କ ଚରଣରେ ଶରଣ ନେଇଛି ତାର କେବେ କୌଣସି ପ୍ରକାର ଖରାପ ଫଳ ଆସିବ ନାହିଁ, ସେ ଅମୃତ। ତେଣୁ ଆପଣଙ୍କର ସୁଖ ଯେଉଁଥିରେ ସେ ହିଁ କରିବି, ଆପଣଙ୍କ ପାଦ ପଦ୍ମରେ ଅନୁରାଗ ଯୁକ୍ତ ହୋଇ ଆପଣଙ୍କର ସେବାରେ ନିଯୁକ୍ତ ହୋଇ, ଇଏ ହେଉଛି ମୁଁ ହେଉଛି ଆପଣଙ୍କର ସେବକ, ଇଏ ହେଉଛି ଆତ୍ମନିବେଦନ କରିବାର ଫଳ। ଆପଣଙ୍କ ସେବା କରିବାର ଯଦି ଦୁଃଖ ଆସେ ବି, ଯଦି ବି ଦୁଃଖ ଆସେ, ସେଇ ଦୁଃଖ ହିଁ ମୋର ପରମ ସୁଖ, କାରଣ ମୁଁ ସେବକ।
सेवा सुख दुख परम संपद नाशय अविद्या दुख। वास्तविक दुख कौन? वास्तविक दुख होइछि संसार अविद्या दुख। भगवान को भूली जाइछन्ति, आमे भूली जाइछन्ति जे आमे आत्मा, आमे शरीर प्रति आसक्ति, अनित्य वस्तु प्रति आसक्ति हो जाउछन्ति। अनादि कालरु कृष्ण बोली सही जीव अनादि बहिर्मुख, अतए माया तार देह संसार आदि दुख। ए माया आमको दुख दौची, माया शक्ति कहीं भगवान को अनादि काल रु आम भूली जाइछन्ति बोली। ये अविद्या दुख सबुठ बड़ दुख, भगवान को भूली जाइथवा जो दुख, आत्मा को भूली जाइथवार जो दुख, याठ बड़ी दुख हो ना। तेणु आपण को सेवा करियार जो दुख जदि आसे भी कष्ट भी आसिले भी से मोपाई परम सुख, कारण सेवा कले जो फल प्राप्ति हे सी अविद्या रूपी दुख को नष्ट करदेव। यही दुखर किए पचार यही सुख दुख जो भी आपन को सेवार प्राप्त हो मोपाई परम संपद। अविद्या दुख दूर हे भगवान को जो विस्मृति हो जाऊँगी आम से विस्मृति दूर हो। आत्मनिवेदन कले पूर्व कथा आ चिंता करिबा नाही, मु पूर्वर केते अधम थिली, केते पापी थिली, भगवान को भूल कि को संसार रे विभिन्न प्रकार विषय सुख रे लिप्त हो भगवान को विस्मृति हो को कार्य करूथली। किंतु एबे पूर्व इतिहास भूली नु सकल सेवा सुख पाए मने। हे प्रभु आपण के पाद पद्म रे मु आत्मनिवेदन करी पूर्व इतिहास को भूली गली। मोर पूर्व इतिहास खराब थाई पारे जहा हेले भी मु सब भूली गली। एबे एबे केवल आपण सहित मोर संबंध, एबे मु आपणकर आपण ही मोर, आमी तो तुमार तुमी तो आमार कि काज अपर अन्य किछि कथा रहिला नै। मु आपणकर नित्य सेवक नित्य दास, आपण ही मोर नित्य प्रभु। पूर्व इतिहास मोर जहा थिले भी खराब भल जहा थिले भी वर्तमान मु सबो किछु को भूले आपणकर नित्य सेवक नित्य दास रे प्रतिष्ठित हेले। भक्ति विनोद आनंद डुबिया तुम्हार सेवारतरे सब चेष्टा करे तब इच्छा मत आज्ञा थाकिया तुम्हार घरे। हे प्रभु आपण संसार आपण घरे थाई बर्तन मु आनंदित परम आनंदित, कारण आपण को इच्छा पाई आपण को सेवा पाई सब चेष्टा करी। ये होची मोर भाव। तेणु यही भगवान कर पाद पद्म रे आमे आत्मनिवेदन करी परम सुखी हवा, एवं ए आत्मनिवेदन करिबा द्वारा आम दिन भक्ति राज्य प्रवेश करिया। भक्ति राम को प्रवेश सेवा अधिकार मिल, भक्ति राज्य प्रवेश करिबा स्टेप बाय स्टेप, आ शेष राम को पूर्ण भक्ति प्रेम भक्ति प्राप्त हव एवं पूर्ण भगवत प्राप्त हव, भगवान ही प्राप्त हे। याठू बड़ी आउ किसी कथा अच्छे आगामी दिन आम आहरी शरणागति अन्न्य भाव को श्रवण करवा। आज मुठी एति कही मोर वक्तव्य को मुठ विश्राम दूसरी।